ଏବେ ଏବେ SBI ବ୍ୟାଙ୍କର ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍ ଯାହାକି ଝିଅମାନଙ୍କୁ ମିଳୁଛି 15 ଲକ୍ଷ ଟଙ୍କା। ତ କ'ଣ ରହିଛି ଅପଡେଟ୍ ଆଜିର ଭିଡ଼ିଓରେ ପୁରା ଡିଟେଲ୍ ଜଣେଇଦେବି। ଯଦି ଆପଣଙ୍କର SBIରେ ଆକାଉଣ୍ଟ ଅଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଦେଶର ମହିଳାମାନଙ୍କ ପାଇଁ ଏକ ବିଶେଷ ସୁବିଧା ଉପଲବ୍ଧ କରାଇଛନ୍ତି। ଏହି ସ୍କିମ୍ ଅନୁଯାୟୀ ଝିଅମାନଙ୍କୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ। ତେବେ ଏଭଳି ଏକ ସୁବିଧାକୁ ଆପଣଙ୍କ ଝିଅର ପାଠପଢ଼ା କିମ୍ବା ବିବାହ କାର୍ଯ୍ୟରେ ମଧ୍ୟ ବିନିଯୋଗ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଜାରି ହୋଇଥିବା ଏକ ସ୍ପେଶାଲ୍ ସ୍କିମ୍ ଜରିଆରେ ଏହି ସୁବିଧା ମିଳିପାରିବ। ଏ ନେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଜାରି କରାଯାଇଛି। SBI କହିଛି ଯେ ବ୍ୟାଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଝିଅମାନଙ୍କୁ ମୋଟ 15 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଏହି ଟଙ୍କା ଜଣେ ବ୍ୟକ୍ତି କୌଣସି ଉପାୟରେ ଖର୍ଚ୍ଚ କରିପାରିବେ। ଝିଅର ପାଠପଢ଼ା ହେଉ କିମ୍ବା ବିବାହ ଇତ୍ୟାଦି କାର୍ଯ୍ୟରେ ଏହି ଟଙ୍କାକୁ ଉଠାଇ ଖର୍ଚ୍ଚ କରିପାରିବେ ବୋଲି SBI ପକ୍ଷରୁ କୁହାଯାଇଛି। ଟ୍ୱିଟରରେ ମଧ୍ୟ ଏ ନେଇ ବହୁତ ହି ବଡ଼ ଅପଡେଟ୍ ବି ଆସିସାରିଲାଣି। ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ 250 ଟଙ୍କା ଜମା କରିବାକୁ ପଡ଼ିବ, ଯାହାର ରିଟର୍ଣ୍ଣରେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କାର ସୁବିଧା ମିଳିପାରୁଛି। ଯଦି ଆପଣ ଏହି ଯୋଜନା ବିଷୟରେ କୌଣସି ବି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁ ଯୋଜନାର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଏ ଯୋଜନା ନେଇ ଯଦି ବ୍ୟାଙ୍କରେ ଆପଣ କୌଣସି ବି ଜିନିଷ ପଚାରିବେ, ସିଏ ଆର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେଇଦେବେ। ଝିଅମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଏହି ଯୋଜନାଟି ପ୍ରଣୟନ କରାଯାଇଛି। ଏହା ବ୍ୟତୀତ ସରକାର ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାରେ 8% ହାରରେ ସୁଧ ମଧ୍ୟ ଦେଉଛନ୍ତି। ସେହିପରି ଜଣେ ଅଭିଭାବକ ନିଜ 2 ଝିଅଙ୍କ ପାଇଁ ଏହି ସୁବିଧା ପାଇପାରିବେ।